ମାଲକାନଗିରିର ଗଣ୍ଡିଆଗୁଡ଼ାଠାରେ ଥିବା ଅଙ୍ଗନବାଡ଼ି ପ୍ରାର୍ଥୀ ନିଯୁକ୍ତିରେ ଅନିୟମିତତାର ଗନ୍ଧ ବାରି ହେଉଛି, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗତ କିଛି ମାସ ପୂର୍ବେ ଗଣ୍ଡିଆଗୁଡ଼ାଠାରେ ଅଙ୍ଗନବାଡ଼ି ଦିଦିଙ୍କ ପଦବୀ ଖାଲି ପଡ଼ିଥିବାରୁ ନିଯୁକ୍ତି ପାଇଁ ଏକ ବିଜ୍ଞାପନ ବାହାରିଥିଲା। ତେବେ ସେହି ପଦବୀ ପାଇଁ ସେମାନଙ୍କ ସାହିରୁ ପାଞ୍ଚ ଜଣ ସହ ଅନ୍ୟ ମହିଳା ଏ ପଦବୀ ପାଇଁ ଆବେଦନ କରିଥିଲେ। ସ୍ଥାନୀୟ ମହିଳାଙ୍କ ବ୍ୟତୀତ ଅନ୍ୟ ସାହିର ମହିଳାଙ୍କୁ କିଭଳି ଭାବେ ନିଯୁକ୍ତି ଦିଆହେଲା ଓ କେଉଁ ନିୟମକୁ ଆଧାର କରି ନିଯୁକ୍ତି ହେଲା ବୋଲି ପ୍ରଶ୍ନ କରିଛନ୍ତି ଗଣ୍ଡିଆଗୁଡ଼ାବାସୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଆମ ଗାଁରେ ଗଣ୍ଡିଆଗୁଡ଼ା ଗ୍ରାମରେ ଅଙ୍ଗନବାଡ଼ି ଚୟନ ପାଇଁ ପଦବୀ ବାହାରିଛି, ଏଥିରେ ମୁଁ ବି ପକାଇଛି। ଆମ ଗାଁରୁ ପାଞ୍ଚ ଜଣ ବୋଉ ଦୁଇଟା ପକାଇଛନ୍ତି ଆଉ ମୁଁ ବି ପକାଇଛି। ଆମେ ଗାଁବାସୀ ସମସ୍ତେ କଥା ହେଲେ ଯେ ଆମ ଗାଁର ଯିଏ ହେଲେ ବି ଆମ ଗାଁର ହିଁ ପାହାନ୍ତୁ ବୋଲି। ତାପରେ ଆମେ ସବୁ ପ୍ରଶାସନକୁ ଗଲୁ, ହେଲେ ସବ୍ କଲେକ୍ଟରଙ୍କ ପାଖରୁ ଗଲାରୁ ସବ୍ କଲେକ୍ଟର କହିଲେ କି ତୁ ଗ୍ରାଜୁଏସନ୍ କରୁଛୁ, ସାମାନ୍ୟ ଅଙ୍ଗନବାଡ଼ି ପାଇଁ ଏତେ ବ୍ୟାକୁଳ କ'ଣ ପାଇଁ। ସାର୍ଙ୍କୁ ମୁଁ ପଚାରିଥିଲି, ସାର୍ ମୁଁ ଆମ ଗାଁରେ ଗ୍ରାଜୁଏସନ୍ ପିଲା ଅଛନ୍ତି, 0 କିଲୋମିଟରରେ ଅଛନ୍ତି, ଯୋଗ୍ୟତା ବି ଅଛି, କାହିଁକି ଆମକୁ ଦିଆହେଲାନି। ଏଡ଼େ ବି ସାର୍ଙ୍କୁ ମୁଁ ପଚାରିଛି, ସାର୍ ଗୋଟେ କ୍ୱେଶ୍ଚିନ୍ ବି ର ଆନ୍ସର୍ ଦେଲେ ନାହିଁ ଆମକୁ। ସିଏ ଗୋଟେ ଝିଅକୁ, ଝିଅ ଯେତେବେଳେ ପାଇଲା ସିଏ ଅଙ୍ଗନବାଡ଼ି, ଗାଁ ବୋଉ କାହିଁକି ନ ପାଇବ? ଆମେ ଅଭିଯୋଗ କଲୁ ଯେ ଆମେ ଯାଇକି ସିଡ଼ି ପକାଉ ଆଉ କଲେକ୍ଟରକୁ, ସବ୍ କଲେକ୍ଟର ଅଫିସ୍କୁ ବି ଦେଲୁ, ଦେଇକିରି ମଧ୍ୟ ସେ ତଦନ୍ତ କରା ନଯିବାରୁ ଅଙ୍ଗନବାଡ଼ିକୁ ଆମେ ତାଲା ପକାଇ ରଖିଛୁ। ଅନ୍ୟ ସାହିର ମହିଳାଙ୍କୁ କାହିଁକି ଚାକିରି ଦିଆଯାଇଛି ବୋଲି ସିଡିପିଓଙ୍କୁ ଗ୍ରାମବାସୀଙ୍କ ପ୍ରଶ୍ନ। ସେ ଏକ୍ସପିରିଏନ୍ସ ବା ଅଭିଜ୍ଞତାର ପାଠ ପଢ଼ାଇଛନ୍ତି। ଏହା ବ୍ୟତୀତ ଗ୍ରାମବାସୀମାନେ ଯେତେ ବିରୋଧ କଲେ ମଧ୍ୟ ନିଯୁକ୍ତି ପାଇଥିବା ମହିଳାଙ୍କୁ ଅଫିସରେ ବସେଇକି ଦରମା ଦେବୁ ବୋଲି ସିଡିପିଓ ଗ୍ରାମବାସୀଙ୍କୁ କହିଥିବା ଅଭିଯୋଗ ଆଣନ୍ତି ସେମାନେ। ତେବେ ଏହି ଅଙ୍ଗନବାଡ଼ି ଚୟନ ପ୍ରକ୍ରିୟାରେ ଉପଜିଲ୍ଲାପାଳମାନଙ୍କ ଦାୟିତ୍ୱ ଅଧିକ ଥିବାରୁ ଏ ସମ୍ବନ୍ଧରେ ମାଲକାନଗିରି ଉପଜିଲ୍ଲାପାଳଙ୍କୁ ଆମେ ପ୍ରଶ୍ନ କରିଥିଲୁ, ସେ ସମ୍ବନ୍ଧରେ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ଆମେ ଚାହୁଁଛେ ପାଞ୍ଚଟା ଝିଅ ଭଉମାନଙ୍କ ଭିତରେ, ଆମ ପାଞ୍ଚ ଜଣ ଭିତରୁ ଯାହାକୁ ବି ନାଇକି ସିଲେକ୍ସନ୍ କରନ୍ତୁ। ପ୍ରଥମେ ଆମେ ସିଡିପିଓ ପାଖରେ ଗଲୁ, ତାପରେ ବିଡ଼ିଓଙ୍କୁ ମିଶା ଦେଲୁ କାଗଜପତ୍ର, ତାପରେ ସବ୍ କଲେକ୍ଟର ଦେଲୁ, କଲେକ୍ଟର ଦେଲୁ, ମାନେ କେଉଁ ପ୍ରଶାସନ ବି ଆମ କଥା ଶୁଣିବାକୁ ନାରାଜ ଅଛନ୍ତି। ତାପରେ ଯାଇକି ଆମେ ବହୁତ ମାନେ ସବୁଆଡ଼େ ମାନେ ଯାହାର ହାତ ଯୋଡ଼ିଲେ ବି ଆମେ କାହାର ସାହାଯ୍ୟ ଆମେ ପାଇପାରୁନୁ। ସେଇ ଯୋଗୁଁ ଆଜି ଆମେ ମିଟିଂଟା ରଖିଲୁ ଏସ୍ଏଚ୍ଜି ମାମାନେ କି ଆମ ପାଞ୍ଚ ଆମ ଆମ ଗଣ୍ଡିଆଗୁଡ଼ାର ହିଁ ଆମ ବୋହୂମାନେ କିଏ ହେଲେ ସିଲେକ୍ସନ୍ କରାଯାଉ। ଯେତିକି ବି ରିକ୍ରୁଟମେଣ୍ଟ ହେଇଛି ସବୁ ତ ଗୋଟେ ତା'ର ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର୍ ଅଛି, ସେଇ ପ୍ରୋସିଜର୍କୁ ଆଡ଼ପ୍ଟ କରାହେଇକି ରିକ୍ରୁଟମେଣ୍ଟ କରାହେଉଛି। ସ୍ପେସିଫିକାଲି ଯେଉଁଠି ବି ସେମିତି କିଛି ଯଦି ଅଭିଯୋଗ ଆସୁଛି ଆମେ ନେଇକି ସ୍ପେସିଫିକାଲି ଆମେ ତାକୁ ଟେକ୍ଅପ୍ କରୁଛୁ। ଆମେ ଉଭୟ ପକ୍ଷଙ୍କୁ ସେଇ ଯେଉଁ ଯିଏ ଆପ୍ଲିକାଣ୍ଟ ଯେଉଁମାନେ ବି ଯେଉଁ ଆସୁଛନ୍ତି ଗ୍ରିଭାନ୍ସ ନେଇକି, ଆମେ ତାଙ୍କୁ ଅପରଚୁନିଟି ବି ଦେଉଛୁ, ତାଙ୍କୁ ଗ୍ରିଭାନ୍ସକୁ ଆମେ ହିୟରିଂ କରୁଛୁ, କନ୍ସର୍ଣ୍ଣ ସିଡିପିଓ ମାନଙ୍କୁ ବି ଡକା ହେଉଛି। ତେଣୁ ଏଥିରେ ଆପଣମାନେ ପୁରା ଏଥିରେ ସିଓର ରୁହନ୍ତୁ, ଯାହା ଗାଇଡ଼ଲାଇନ୍ ଅଛି ସିଲେକ୍ସନ୍ ପ୍ରୋସିଜର୍ରେ ତାକୁ ଆମେ ପ୍ରତ୍ୟେକ ଭାବରେ ତାକୁ ଆମେ ପାଳନ କରିବୁ ଏବଂ ପ୍ରପର୍ଲି ତାକୁ ଏନ୍ଫୋର୍ସମେଣ୍ଟ କରିବୁ। ଜିଲ୍ଲାରେ ଅନେକ ସ୍ଥାନରେ ଅଙ୍ଗନବାଡ଼ି ନିଯୁକ୍ତିରେ ଦୁର୍ନୀତି ଯୋଗୁଁ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗଣ୍ଡିଆଗୁଡ଼ା ଲୋକ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।